ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି? ଭଗବାନ ପାଖେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ହେଲା ଲେଖନପୁର, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ଲେଖନପୁର ଗ୍ରାମ। ତ ଆଜି ଆସନ୍ତୁ, ଆମେ ଲେଖନପୁର ଗ୍ରାମର କିଛି ଭିଡ଼ିଓ ସୁଟ୍ କରିବା ଆଉ ଲୋକମାନଙ୍କର ସୁଖ ଦୁଃଖକୁ ଆପଣଙ୍କ ପାଖରେ ନେଇକି ପହଞ୍ଚାଇବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଏଇ ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ please, please, please subscribe my channel and share my channel and ଆପଣଙ୍କର ଯାହା ବି ମତାମତ ଅଛି, ଆପଣ ମେସେଜ୍ ମାଧ୍ୟମରେ ମୋତେ କୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଲେଖନପୁର ଗ୍ରାମ, ଲେଖନପୁର। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଉ ସାଙ୍ଗମାନେ, ଚାଲନ୍ତୁ, ଆଜି ଆମେ ଯିବା ଲେଖନପୁର। ଦେଖିବା ଲେଖନପୁରରେ କେମିତି କ'ଣ ସରକାରଙ୍କୁ ପ୍ରୋତ୍ସାହନ ଦେଇଛନ୍ତି କି ନ ଦେଇଛନ୍ତି, ଲୋକମାନଙ୍କଠୁ ବୁଝିବା ଆଉ ଲୋକମାନଙ୍କର କଥାକୁ ନେଇକି ସରକାରଙ୍କ ପାଖରେ ଆମେ ପହଞ୍ଚାଇବା। ଏ ହେଉଛି ଆମର ଚ୍ୟାନେଲର ମେନ୍ ମୋଟୋ। ଆମର ଆଶା, ସରକାର ଆମ ଭିଡ଼ିଓକୁ ନିଶ୍ଚୟ ଗ୍ରହଣ କରିବେ ଆଉ ଲୋକମାନଙ୍କର ସୁଖ ସୁବିଧାକୁ ଅଣଦେଖା ନ କରି ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଲେଖନପୁରର ଏଇ ଗାଁ ଆଉ ଘର ଦ୍ୱାର ସବୁ ଦେଖିବା। ସେଇଠି ଅଛି ମୋ ଷଠି ଘର। ଗାଁଟି ବହୁତ ସୁନ୍ଦର ହେଇଛି। ଘନ ଜଙ୍ଗଲ ଭିତରେ ଏଇ ଗାଁଟି ସ୍ଥାପ ଅଛି ଆଉ ଗାଁଟିର ବାହ୍ୟ ପରିବେଶ ମଧ୍ୟ ବହୁତ ବଢ଼ିଆ ଅଛି। ହେଲେ ସରକାରଙ୍କର ଏଠି କାହିଁ ମୋତେ ଲାଗୁନି ଯେ କିଛି ଭଲ କାମ ହେଇଛି ବୋଲି। ରାସ୍ତାଘାଟ କିନ୍ତୁ ଠିକ୍ ଅଛି, କିନ୍ତୁ ଘର ଦ୍ୱାର, ଲୋକଙ୍କର ସୁବିଧା ଅସୁବିଧା ଆଜି ଯାକେ କ୍ଲିଅର୍ ହେଇପାରିନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆପଣମାନେ ସର୍ଭେ କରି ଯେଉଁ ଲୋକମାନଙ୍କର କିଛି ନ ମିଳିଛି, ସେ ଲୋକମାନଙ୍କୁ ଆପଣ ହିତାଧିକାରୀଙ୍କୁ 100% ଦିଅନ୍ତୁ। ଆଉ ଲୋକମାନଙ୍କୁ ସାହାଯ୍ୟ କଲେ ଆପଣଙ୍କର ସରକାରଙ୍କର ବହୁତ ଉନ୍ନତି ହେବ। ଆଉ ଆପଣମାନଙ୍କୁ ମୁଁ ଏତିକି ନିବେଦନ କରୁଛି, ଆପଣମାନେ ଆସନ୍ତୁ, ଏଇ ଗାଁ ଗୁଡ଼ିକ ଦେଖନ୍ତୁ। ଯଦି କିଛି କେଉଁ ଲୋକଙ୍କର ପାଇବାର ଅଛି, ଆପଣ ନିଶ୍ଚୟ ଏଇ ଗାଁକୁ ଦିଅନ୍ତୁ। ଇଏ ହେଉଛି ମୋର ଚ୍ୟାନେଲର ମେନ୍ ମୋଟୋ। ଆଉ ଆଜି ଯାକେ ବି ସେଇ ଚାଳ ଘର ଅଛି। ଆଉ ଏ ମଉସା ଜଣଙ୍କ ପୁରା ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତେଣୁ ସେ କିଛି ନ ଜାଣିପାରିବାରୁ କିଛି କହିପାରୁନାହାନ୍ତି। ତେଣୁ ସେ ଜାଗା ମୁଣ୍ଡରେ ବସିକି ବାସ୍ କ'ଣ କରୁଛୁ ବୋଲି ଆମକୁ ଦେଖୁଛନ୍ତି। ଆଜ୍ଞା, ଆପଣଙ୍କ କ'ଣ ସୁବିଧା ଅସୁବିଧା? ସୁବିଧା ଅସୁବିଧା ଆଉ କ'ଣ, ଏଇ ତ ହେଇକି ଅଛୁ ଆଉ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କିଛି ମିଳୁଛି ନା ମିଳୁନି ଆପଣଙ୍କୁ? ଆପଣଙ୍କୁ ମିଳୁଛି, ଏଇ 10,000 ଟଙ୍କା ଲେଖା ମିଳୁଛି ଆଉ। ମିଳୁଛି। ଆଉ ବ୍ୟବସାୟ କ'ଣ ସବୁ? ଆଉ କିଛି ନାହିଁ ଲୋ ବା। ଆଉ ଘର ଦ୍ୱାର ସବୁ ଗଭର୍ଣ୍ଣମେଣ୍ଟରୁ ମିଳିଛି ଆପଣଙ୍କୁ? ଘର ଦ୍ୱାର ତ ଏଇଠି ହେଇନି ତ କରିଛୁ, ଆଉ କ'ଣ ନାଁରେ ହେଲାଣି ନା କ'ଣ? କିଛି ହେଇନି? କିଛି ହେଇନି। ଗଭର୍ଣ୍ଣମେଣ୍ଟରୁ ଜାଗା ବି ମିଳିନି କିଛି? ନାଇଁ। ସେମିତି ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣ ଅଛନ୍ତି? ହଁ ବା। ଆଉ କିଛି ଘର ଦ୍ୱାର ମିଳିନି ଗଭର୍ଣ୍ଣମେଣ୍ଟରୁ? ଘର ଦ୍ୱାର ପରେ ମିଳିନାହିଁ, ଆମେ ନିଜେ କରିକି ରହିଛୁ। ଆଚ୍ଛା, ଆଉ ପ୍ରୋତ୍ସାହନ ରାଶି କିଛି ମିଳୁଛି ଗଭର୍ଣ୍ଣମେଣ୍ଟରୁ? ତ ଗଭର୍ଣ୍ଣମେଣ୍ଟରୁ କିଛି ପ୍ରୋତ୍ସାହନ ରାଶି ମିଳୁଛି? ନାଇଁ। ନା ଆଉ କିଛି ମିଳୁନାହିଁ। ଆଉ ହଉ, ଠିକ୍ ଅଛି ମାଉସୀ, ମୁଁ ଏଇ କଥାକୁ ଯେମିତି ହେଲେ ସରକାରଙ୍କ ପାଖରେ ଆପଣଙ୍କୁ ଜଣେଇବି। 100% ମୁଁ ଆକୁ ଚ୍ୟାନେଲ ସହାୟତାରେ, ମୋ ସହାୟତାରେ ପକେଇବି। ହଁ ଲୋ। ହଉ ମାଉସୀ। ହ୍ୟାଲୋ ସାଙ୍ଗମାନେ, ଇଏ ତ ମୁଁ ଲୋକମାନଙ୍କ ଠାରୁ ଯାହା ବାଇଟ୍ସ ନେଇକି ବୁଝିଲି ଯେ ଲୋକମାନେ ଆଜି ଯାକେ ବି ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି ଆଉ ଜାଗା ଆଜି ଯାକେ ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇନି, ତାଙ୍କ ନାଁକୁ ପଟା ଯାଇନି। ତେଣୁ ମୋର ସରକାରଙ୍କୁ ନିବେଦନ, ଆପଣମାନେ ଆସନ୍ତୁ, ସର୍ଭେ କରନ୍ତୁ ଆଉ ଏଇ ଯେଉଁ ଲୋକମାନେ ପାଇନାହାନ୍ତି, ଏ ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ତାଙ୍କ ନାଁରେ ଜାଗା ଦିଅନ୍ତୁ, ତାଙ୍କୁ କିଛି ଘରବାଡ଼ି ଦିଅନ୍ତୁ ଆଉ ସେମାନେ ବି ସୁଖରେ ବଞ୍ଚନ୍ତୁ। ଇଏ ହେଉଛି ଆମର ଚ୍ୟାନେଲର ମୋର ମୋଟୋ। ତେଣୁ ଆପଣଙ୍କୁ, ସରକାରକୁ ମୋର ନିବେଦନ, ଆପଣ ଆସନ୍ତୁ, ଏ ରାସ୍ତାଘାଟ ବି ଦେଖନ୍ତୁ। କିଛି ବି ଆଜି ଯାକେ ଭଲ ସେ ରାସ୍ତାଘାଟ ତିଆରି ହେଇନାହିଁ ଏ ଗାଁରେ। ଆଜି ଯାକେ ବି ସେ ରାସ୍ତାଘାଟ ସେମିତି ଦଦରା ହେଇକି ପଡ଼ିଛି। ତେଣୁ ଆପଣମାନେ ଆସିକି ସର୍ଭେ କଲେ ଆପଣ ନିଜେ ଜାଣିପାରିବେ। ହଉ ସାଙ୍ଗମାନେ, ଚାଲନ୍ତୁ, ଆଗକୁ ଆଗକୁ ଆହୁରି ଦେଖିବା ନୂଆ ନୂଆ ଭିଡ଼ିଓ। ଆଉ ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ପକାଇବା ପାଇଁ ଚେଷ୍ଟା କରୁଛି। ଯେହେତୁ କିଛି ଆମକୁ ବି କିଛି ଭିଡ଼ିଓ ସୁଟ୍ କରିବା ପାଇଁକି ଆମକୁ ବି କିଛି ପଇସା ଦରକାର, ନିଡ଼୍ ଅଛି। ତ ସେତିକି ପଇସାର ବି ଆମେ ପ୍ରୋତ୍ସାହନ ନ ପାଇବାରୁ ଆମେ ବି ବହୁତ ଭିଡ଼ିଓ ଯାଇକି କରିପାରୁନୁ। ଫିର୍ ବି ଆମେ ଚେଷ୍ଟା କରୁଛୁ ଆହୁରି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ପକାଇବା ପାଇଁ, ଯାହାଫଳରେ ଲୋକମାନଙ୍କର ଉନ୍ନତି ହେବ, ଦେଶ ଆଉ ରାଜ୍ୟର ଉନ୍ନତି ହେବ, ପ୍ଲସ୍ ଦେଶର ବି ଉନ୍ନତି ହେବ। ତ ଆମେ ଓଡ଼ିଆ ବହୁତ ବଢ଼ିଆ ଆଉ ଆମେ ଜଗନ୍ନାଥଙ୍କ ଲୋକ। ଆଉ ଆମର କାମ ହେଲା ଲୋକମାନଙ୍କର ସୁଖ ଦୁଃଖକୁ ନେଇ ସରକାର ପାଖରେ ପହଞ୍ଚାଇବା। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଏମିତି ଫଲୋ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଉ ମଧ୍ୟ ସେୟାର ମଧ୍ୟ କରୁଥାନ୍ତୁ। ଏହା ଫଳରେ ଆମର ଦେଶର ବି ଉନ୍ନତି ହେବ, ଆମ ରାଜ୍ୟର ବି ଉନ୍ନତି ହେବ, ପ୍ଲସ୍ ଆମ ଜିଲ୍ଲାର ବି ଉନ୍ନତି ହେବ। ସେଇଭଳି ଜିଲ୍ଲାର ଉନ୍ନତି ହେଲେ ଆମ ଲୋକମାନଙ୍କର ମଧ୍ୟ ଉନ୍ନତି ହେବ, ଯାହାଫଳରେ ଆମ ଦେଶ ପୁରା ପୃଥିବୀର ସବୁଠାରୁ ଭଲ ଦେଶ ହେଇକି ରହିବ। ତେଣୁ ମୋର ନିବେଦନ, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିଙ୍କ ସହିତ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଅଛି। ଜୟ ଜଗନ୍ନାଥ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ। ଆପଣଙ୍କର ଯଦି କେଉଁ ଜାଗାରେ କିଛି ଭିଡ଼ିଓ ସୁଟ୍ କରିବାର ଅଛି କି ଆପଣଙ୍କର କେଉଁ ଗାଁରେ କିଛି ସୁଟ୍ କରିବାର ଅଛି, ଆପଣମାନେ ଆପଣ ଆମକୁ ନିଶ୍ଚିନ୍ତ କୁହନ୍ତୁ। ଆମେ ନିଶ୍ଚୟ ଯାଇକି ଆପଣଙ୍କ ଗାଁରେ ପହଞ୍ଚିବୁ। ଆପଣଙ୍କର ଗାଁର ପରିବେଶକୁ ନେଇକି ସରକାରଙ୍କ ପାଖରେ 100% ପହଞ୍ଚାଇବୁ। ଇଏ ହେଉଛି ଆମ ଚ୍ୟାନେଲର ମୋଟୋ। ରହୁଛି ସାଙ୍ଗ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା, ଜୟ ଭାରତ। ଆମେ ଓଡ଼ିଆ, ଭାରି ବଢ଼ିଆ। ଆମେ ଜଗନ୍ନାଥଙ୍କ ଲୋକ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ନେଇକି ଆମେ ବଞ୍ଚିଛେ। ଆମ ସ୍ୱାଭିମାନ ଆମର ସବୁଠାରୁ ବଡ଼ ଜିନିଷ। ରହୁଛି ସାଙ୍ଗମାନେ, ନମସ୍କାର।